ସୋ ଫର୍ମାଟ୍ ସ୍ପେସିଫାୟର୍ସ ପରେ ଆପଣଙ୍କର ଆସୁଛି ଟାଇପ୍ କ୍ୱାଲିଫାୟର୍ସ। ଟାଇପ୍ କ୍ୱାଲିଫାୟର୍ସ ଆର୍ ୟୁଜ୍ ଟୁ ଡିକ୍ଲେୟାର୍ ଦ ଭାରିଏବୁଲ୍ ଆଲଙ୍ଗ ୱିଥ୍ ଡାଟା ଟାଇପ୍ସ। କ୍ୱାଲିଫାୟର୍ସ ଆର୍ ଏକ୍ସଟେଣ୍ଡେଡ୍ ଡାଟା ଟାଇପ୍ସ। ଓକେ, ତ ଯଦି ଆମେ ଟାଇପ୍ କ୍ୱାଲିଫାୟର୍ ଲଙ୍ଗ୍ ଦେବା, ତା'ମାନେ ଆମେ ୟୁଜ୍ କରୁଛେ କ'ଣ, ଟୁ ଇନକ୍ରିଜ୍ ଦ ଲେନ୍ଥ ଅଫ୍ ଭାଲ୍ୟୁଜ୍। ଯଦି ଶର୍ଟ କହୁଛେ, ତ ଡିକ୍ରିଜ୍ ଦ ଲେନ୍ଥ ଅଫ୍ ଭାଲ୍ୟୁଜ୍। ସାଇଣ୍ଡ କହୁଛେ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଭାଲ୍ୟୁଜ୍, ଅନ୍ସାଇଣ୍ଡ କହୁଛେ ଯଦି ଓନ୍ଲି ଫର୍ ପଜିଟିଭ୍ ଭାଲ୍ୟୁଜ୍। ସୋ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ସାଇଜ୍ ଅଫ୍ ଦ କଣ୍ଟେଣ୍ଟ ଉପରେ। ଭାବନ୍ତୁ ଆପଣ ମାର୍କେଟକୁ ଯାଉଛନ୍ତି, ଭାବନ୍ତୁ ଆପଣ ଗୋଟେ ବସ୍ତାଏ କିଲୋ କିଣି ଆଳୁ କିଣିକି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ଆପଣ କ'ଣ ହାତରେ ଧରିକି ଆସିପାରିବେ କି? ଆସିପାରିବେନି। ତା ପାଇଁ ଆପଣଙ୍କୁ ଆଇଦର ଗୋଟେ କାର୍ରେ ଯାଇଥିବା ପଡ଼ିବ, କିମ୍ବା ଆପଣ ଗୋଟେ ବାଇକ୍ରେ ଯିବେ, ଯେଉଁଥିରେ ପଛରେ ଆପଣ ତାକୁ ବାନ୍ଧିକି ଆଣିବେ। ତା'ମାନେ କ'ଣ, ଆପଣ ଯଦି କିଲେ କି 2 କିଲୋ ଆଳୁ ନେବା ପାଇଁ ଯାଉଛନ୍ତି, ତାହେଲେ ସେଇଟା ଗୋଟେ ପଲିଥିନ୍ରେ କି ଗୋଟେ ଛୋଟ ବ୍ୟାଗ୍ରେ ଧରିଯିବ। କିନ୍ତୁ ଯେତେବେଳେ ଗୋଟେ ଅଧିକାଂଶ ଭାଲ୍ୟୁର ଜିନିଷ ଆଣିବା ପାଇଁ ଚାହୁଁଛନ୍ତି, କ୍ୱାଣ୍ଟିଟିର ଜିନିଷ, ତାହେଲେ ସେଇଟାକୁ ଆପଣ ଧରିପାରିବେନି, ଧରିକି ନେଇକି ଆସିପାରିବେନି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଜିନିଷ ଦରକାର। ସେ ଏକ୍ସଟ୍ରା ଜିନିଷଟା କ'ଣ, ଯେମିତି ଆପଣଙ୍କର ବାଇକ୍ ହେଇପାରିଲା କି କାର୍ ହେଇପାରିଲା। ତ ସେଇଭଳିଆ ସପୋଜ୍ ଯଦି ଗୋଟେ ଦୋକାନୀ 50 କ୍ୱିଣ୍ଟାଲ ଆଳୁ ଆଣିକି ତା ଦୋକାନରେ ପକାଇବା ପାଇଁ ଚାହିଁବ, ସେ ତ ହାତରେ ବ୍ୟାଗ୍ରେ ଯାଇକି ଆଣିପାରିବନି କି ସେଇଟାକୁ ବାଇକ୍ରେ ନେଇକି ଆସିପାରିବନି। ତା ପାଇଁ ତାକୁ ଆହୁରି ଗୋଟେ ବଡ଼ ଭେହିକଲ୍ ଦରକାର, ଯେଉଁଟା ସେ ମିନି ଟ୍ରକ୍ ନେଇପାରିବ କିମ୍ବା ଅଟୋ ନେଇକି ଯାଇପାରିବ। ତ ଏଇଟା ହେଉଛି ମାନେ ରିକ୍ୱାୟାରମେଣ୍ଟ ଅନୁସାରେ ଆପଣ ଭାଲ୍ୟୁକୁ ସ୍ପେସିଫାଇ କରିପାରିବେ। ତ ସେଇଭଳିଆ ଆପଣ ଯଦି ଛୋଟ ଜିନିଷ ଦରକାର, ତାହେଲେ ଆପଣ ସେଇ ଅନୁସାର ଛୋଟ ଜିନିଷ ନେଇକି ଯିବେ। ତ ସେଇ ପ୍ରକାର ଯଦି ଆପଣ, ତାପରେ ଏଇଟା ହେଉଛି କ୍ୱାଣ୍ଟିଟି ଉପରେ ରହିଲା, ତାପରେ ରହିଲା କଣ୍ଡିସନ୍ ଉପରେ। ଯଦି ଆପଣ ସାଇଣ୍ଡ ଲେଖୁଛନ୍ତି ଗୋଟେ କ୍ୟାରେକ୍ଟର ସାମ୍ନାରେ କିମ୍ବା ଗୋଟେ ନମ୍ବର ସାମ୍ନାରେ, ତାହେଲେ ସେ ନମ୍ବର ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ଭାରିଏବଲ୍ରେ କେବଳ ପଜିଟିଭ୍ ନମ୍ବର ହିଁ ଷ୍ଟୋର୍ ହେଇପାରିବ, ନେଗେଟିଭ୍ ନମ୍ବର ଦେଲେ ସେ ଯେମିତି ଆକ୍ସେପ୍ଟ କରିବନି, ତାହେଲେ ସେଇଠି ଆପଣ ଅନ୍ସାଇଣ୍ଡ କରିକି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ କହିଥିଲି ଯେ ଯେଉଁ ଯେଉଁ ୱାର୍ଡ଼ସ୍ ଗୁଡ଼ା ଆମେ ଶିଖି ଶିଖି ଯାଉଥିବା, ତାହେଲେ ସେ ତା'ର ୟୁଜ୍ଟା ଯଦି ଆମେ ବୁଝିଯାଇଛେ, ତାହେଲେ ସେଇଟାକୁ ଆମେ ଆମର କୀୱାର୍ଡ ଲିଷ୍ଟରୁ ବାହାର କରିଦେବା, ହେଲା, କିମ୍ବା ତାକୁ ଗୋଟେ ଆଇଡେଣ୍ଟିଫାଇ କରିଦେବା ଯେ ଏଇ ଜିନିଷଟା ଆମେ ଜାଣିଗଲେ। ଓକେ, ତ ଏଇଠି ଦେଖନ୍ତୁ, ମୁଁ INT କରିକି ଗୋଟେ ୱାର୍ଡ଼ଟା ବାହାରିଲା, ସେ ଦେଖନ୍ତୁ ଇଣ୍ଟଟା ଅଛି କି ନାହିଁ, ୟେସ୍ ଇଣ୍ଟଟା ଅଛି। ସୋ ତାକୁ ମୁଁ ଗୋଟେ ଅଲଗା ସିମ୍ବଲ ଦେଇଦେଉଛି ଯେ ମୁଁ ସେଇଟାକୁ ଜାଣିଗଲି। ଓକେ, ତ ସେକେଣ୍ଡ ମୁଁ ଏଇଠି କ'ଣ ଜାଣିଲି, କ୍ୟାରେକ୍ଟର ଜାଣିଲି ଆଉ ଫ୍ଲୋଟ୍ ଜାଣିଲି, ଯେ ଏଇଟା ଡେସିମାଲ ନମ୍ବର, ଏଇଟା କ୍ୟାରେକ୍ଟର, ଆଉ ଏଇଟା ହେଲା ଇଣ୍ଟିଜର ନମ୍ବର୍ସ, ଏଇ ନମ୍ବରରୁ ଏଇ ନମ୍ବର। ଓକେ, ତ ମୁଁ ବର୍ତ୍ତମାନ ଇଣ୍ଟ ଜାଣିଲି, ନେକ୍ସଟ ମୁଁ କ'ଣ ଜାଣିଲି, କାର୍ ଜାଣିଲି, ଦେଖନ୍ତୁ ସେଇଟା ଅଛି କି ନାହିଁ, ୟେସ୍ ଅଛି, ନ୍ୟୁଟ୍ରାଲ, ମୁଁ ଏଇଟାକୁ ଜଷ୍ଟ ଗୋଟେ ସିମ୍ବଲାଇଜେସନ୍ ଦେଇଦେଉଛି ଯେ ମୁଁ ଏଇଟା ଜାଣିଗଲି। ସୋ ନେକ୍ସଟ ମୁଁ କ'ଣ ଜାଣିଲି, ଫ୍ଲୋଟ୍ ଜାଣିଲି, ଏଇଠି ଫ୍ଲୋଟ୍ ଦେଖନ୍ତୁ ଅଛି କି ନାହିଁ, ୟେସ୍ ଫ୍ଲୋଟ୍ ନିଶ୍ଚିନ୍ତ ଥିବ, ଫ୍ଲୋଟ୍କୁ ନୋଟ୍ କରିଦେଲି। ତାପରେ ଦେଖନ୍ତୁ ଏଇଠି ଆମର ପରସେଣ୍ଟେଜ୍ ଦି, ଦେଖନ୍ତୁ ଏଇଟା ଆମର ଫର୍ମାଟ୍ ସ୍ପେସିଫାୟର୍ସ, ଏଇଟା କୀୱାର୍ଡ଼ସ୍ ନୁହେଁ, ତ ଏଇଟା ଆପଣଙ୍କର ଏ ଲିଷ୍ଟରେ ଆସିବନି। ସୋ ତାପରେ ଡାଟା କ୍ୱାଲିଫାୟର୍ ଦେଖନ୍ତୁ, ଲଙ୍ଗ୍, ସର୍ଟ, ସାଇଣ୍ଡ, ଅନ୍ସାଇଣ୍ଡ। ଓକେ, ଦେଖନ୍ତୁ ଲଙ୍ଗ୍ ଅଛି କି ନାହିଁ, ୟେସ୍ ଲଙ୍ଗ୍ ଅଛି, ସର୍ଟ ବି ଥିବ, ସର୍ଟ ଅଛି, ତ ସାଇଣ୍ଡ, ଓକେ, ସାଇଣ୍ଡ ବି ନିଶ୍ଚିନ୍ତ ଥିବ, ସାଇଣ୍ଡ ଅଛି, ଏଇଠି ଅନ୍ସାଇଣ୍ଡ ଅଛି, ଲାଇକ୍ ଦିସ୍, ଅନ୍ସାଇଣ୍ଡ ବି ଥିବ, ୟେସ୍। ଓକେ, ମାନେ ବର୍ତ୍ତମାନ ଆମେ ଯେଉଁ ସି ପ୍ରୋଗ୍ରାମିଂ ଶିଖିଲେ, ଏତିକ ୱାର୍ଡ଼ସର ୟୁଜ୍ଟା ଆମେ ଜାଣିଗଲେ। ଓକେ, ସୋ ଏଇଟା ହେଲା ଆମର ଲଙ୍ଗ୍, ସର୍ଟ, ସାଇଣ୍ଡ ଆଣ୍ଡ ଅନ୍ସାଇଣ୍ଡ।